ଡ୍ୟାନ୍ସ ରହିଛି ତା ଦେଖିବାକୁ ମିଳିବ। ତା ସହିତ ଶିବ ପାର୍ବତୀ ମହାକାଳ ତା ସହିତ ଯେଉଁ ରହିଛି ପାରମ୍ପରିକ ବାଜା ଏ ଭିତରେ କଟକରେ ଆଜି ପମ୍ପୁଛି କଟକ ସହର ଭାବରେ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଯାଇଛି। କଟକ ସହରରେ ପାଖାପାଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ତା ସହିତ 200 ପୋଲିସ ଅଫିସର ମୁତୟନ ରହିଛନ୍ତି। ତା ସହିତ ସିଭି ର 6 ଜଣ ଅଫିସର ମଧ୍ୟ ମୁତୟନ ରହିଛନ୍ତି। ଦେଖତେ ହେଁ କି ଆଜ ଲୋକ ଦିଖାତେ ହେଁ ପବ୍ଲିକ କା ସପୋର୍ଟ ରହେଗା ତାସ ମାସ କରକେ ଯାଏଁଗେ ଶିବ ଟାଣ୍ଡ ଦିଖାଏଁଗେ। शेख बाजार से हैं, शेख बाजार भैया बुलाए हैं मेरे को। शेख बाजार वाले भैया, मैं कटक में आया हूँ, अपना फुल प्रदर्शन दिखाऊंगा। हम 5 मेंबर्स आए हैं, बहुत दिल से अच्छा लग रहा है, एकदम खुशी मिल रही है। पब्लिक सपोर्ट मिलता है तो दिल को खुशी मिलती है। पब्लिक सपोर्ट नहीं है तो हम कुछ नहीं है। पब्लिक ही सपोर्ट करती है तभी हम आगे हैं, नहीं तो बेकार हैं। आपके जो गले में है जो ये प्लास्टिक का जो कंकाल है, इसको देख के जो बच्चे लोग हैं वो डरते होंगे। बहुत ज़्यादा डरते हैं बच्चे, क्या बड़े भी डर जाते हैं। ये तो बस रूप ऐसा है कि डेंजर लिखता है, और मैं एकदम नॉर्मल आदमी हूँ। ऐसा नहीं है कि मैं डेंजर हूँ, एकदम नॉर्मल आदमी हूँ। एक बार आया हूँ, गणेश पूजा में आया था, गणेश पूजा में स्टेशन के पास में आया था। बहुत अच्छा लग रहा है, दिल से अच्छा लग रहा है। ଆପଣ ଆଲୋଚନା କରୁଥିଲେ ଯେ ମହାକାଳ ର ବେଶ ରହିଛନ୍ତି, ନିଶ୍ଚୟ ଭାବରେ ଶିବ ପାର୍ବତୀ ଏଭଳି 5 ଜଣଙ୍କୁ ନେଇ ଗୋଟେ ଟିମ୍ କରାଯାଇଛି, ଏବଂ ସେମାନେ ଆଜି କିଛି କଟକବାସୀଙ୍କ ପାଇଁ ଯେଉଁ ରହିଛି ତାଙ୍କର ମହାକାଳର ଯେଉଁ ଅଘୋରୀ ଡ୍ୟାନ୍ସ ରହିଛି ସେମାନେ ପ୍ରଦର୍ଶନ କରୁଛନ୍ତି। ସେ ଭାବରେ ସହିତ ଶେଖ ବଜାର ପୂଜା କମିଟି ସମ୍ପାଦକ ଅଛନ୍ତି ସାର୍, ପ୍ରଥମ ଥର ପାଇଁ ଗୋଟିଏ ନିଆରା ଢଙ୍ଗ ଶେଖ ବଜାର ପୂଜା କମିଟି ଆଣିଛି, ଏବଂ ଲୋକଙ୍କ ଭିଡ଼ ମଧ୍ୟ ଦେଖୁଛୁ, କେମିତି ଲାଗୁଛି? ଏବଂ ଦେବୀଗଡ଼ାରେ ବିସର୍ଜନ ପ୍ରକ୍ରିୟା କେତେବେଳେ କରାଯିବ? ଆଜ୍ଞା ଦେଖନ୍ତୁ, ଇଏ ତ ଯେଉଁ ଆମର କାଲଭୈରବୀ ଆମେ ଆଣିଛୁ ଉତ୍ତରପ୍ରଦେଶରୁ, ଆଉ ଭସାଣୀରେ ଆମେ ନେଇକି ଯାଉଛୁ। ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି, ଆଉ ଆମର ଭସାଣୀ 10:00-11:00 ସୁଦ୍ଧା ଆମର ଦେବୀଗଡ଼ାରେ ମାଁ ବିସର୍ଜନ ହେଇଯିବେ। ଆଜ୍ଞା, ପୋଲିସ ସୁରକ୍ଷା ତ ସବୁବେଳେ ଦେଉଛି, ଆଉ ଏବେ ବି ସୁରକ୍ଷା ଦେଇଛି। ନିଶ୍ଚିତ ଭାବରେ ଯାହା ସମ୍ପାଦକ କହୁଥିଲେ, ସବୁ ବ୍ୟବସ୍ଥା ଭିତରେ ଆଜି ବିସର୍ଜନ ପ୍ରକ୍ରିୟା ଆରମ୍ଭ ହୋଇଛି, ଏବଂ ପ୍ରଥମେ ସାଇ ପରିକ୍ରମା କରାଯାଉଛି। ଶେଖ ବଜାର ପୂଜା କମିଟିର 12 ରାତି ଭିତରେ ବିସର୍ଜନ ପ୍ରକ୍ରିୟାକୁ ସାରିବା ପାଇଁ ପୋଲିସର ଯେଉଁ ପାରମ୍ପରିକ ବାଜା ଭିତରେ ସାରିବା ପାଇଁ ଗୋଟିଏ ନିର୍ଦ୍ଦେଶ ଦିଆଯାଏ, ତା ଭିତରେ ସମସ୍ତ ପୂଜା କମିଟି ଚାହିଁଛନ୍ତି କି ରାତି 12 ଭିତରେ ଏ ଯେଉଁ ଭସାଣୀ ଯାତ୍ରା ରହିଛି କିଭଳି ସୁରୁଖୁରୁରେ ସରିବ। ତେଣୁ ଆପଣ ଦେଖିପାରୁଥିବା ଦୃଶ୍ୟ, ଯେଉଁ ଅଘୋରୀ ବାବା ରହିଛନ୍ତି ତାଙ୍କର ଡ୍ୟାନ୍ସ ପ୍ରଦର୍ଶନ କରୁଛନ୍ତି, ଯେଉଁ ଅଘୋରୀ ବାବାଙ୍କର ମହାକାଳର ବେଶରେ ଜଣେ ରହିଛନ୍ତି, ତା ସହିତ ଶିବ ପାର୍ବତୀ ବେଶରେ ରହିଛନ୍ତି। ତା ସହିତ ଦେଖନ୍ତୁ, ଇଏ ଗୋଟିଏ ନିଆରା ଢଙ୍ଗ, ଯେତେବେଳେ କଟକର କିଛି ନୂଆ କରିବା ଚିନ୍ତାଧାରା ଥାଏ, ତେଣୁ ସମସ୍ତେ ଗୋଟିଏ ଉତ୍କଣ୍ଠାର ସହିତ ସାହି ବସିଥାନ୍ତି।